ଆମେ ସିବିଆଇ ଇନକ୍ୱାରୀ ଡିମାଣ୍ଡ କରୁଛୁ। ଶାଗ ମୁଗ ରେଟ୍ରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଚାରିପାଖ ଜଟଣୀ ସାରୁଗୋଟୁ ବରୁଣେଇ ପାହାଡ଼ ଯେଉଁ ଜମି ବିକ୍ରି ହୋଇଛି 10,000 କୋଟି ଟଙ୍କା ମାରିଛନ୍ତି 5 ତାମିଲନାଡ଼ୁ ଏବଂ ଇଡ଼କ ସିଏମ୍ ଡି ସିଂ ସିବିଆଇ ଇନକ୍ୱାରୀ ଆମେ ଡାକୁଛୁ। ଆଇନ ଶୃଙ୍ଖଳା ନାହିଁ। ଏ ପ୍ରସଙ୍ଗ ଆପଣ କେତେ ଆଗକୁ ନେବେ? ଆଜି ଖାଲି ଏସପି ଅଫିସ ଆଗରେ ଧାରଣା ସରିଛି? ନାହିଁ ନାହିଁ, ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଆଜି ସାରା ଏସପି ଅଫିସ ଆମେ ଘେରାଉ କରୁଥିଲୁ। ଏଇନା ଖୋର୍ଦ୍ଧା ସାରିକି ଏଠିକି ଆସିଲୁ। ଭୁବନେଶ୍ୱର ଭାଇମାନଙ୍କୁ ସଭାପତି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଭଉଣୀ ଭାଇମାନଙ୍କୁ ଧନ୍ୟବାଦ, ଯୁବ କଂଗ୍ରେସ ଛାତ୍ରଙ୍କୁ ଧନ୍ୟବାଦ। ଆମେ ସମସ୍ତେ ସାରା ରାଜ୍ୟରେ 33 ପଲିଟିକାଲ ଜିଲ୍ଲା, 30 ରେଭୁନ ଜିଲ୍ଲା, ସବୁଠି ଆଜି ଆମେ ସକାଳୁ ଗୋଟେ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ। ହେ ନବୀନ ପଟ୍ଟନାୟକ, 21 ରହିଲୁ ତୁ, ଆଇନ ଶୃଙ୍ଖଳା ବିଫଳ, ଚାକିରି ନାହିଁ, କାମଦାମ ନାହିଁ, କୃଷି ଚାଷୀମାନେ ମଲେ, ଦରଦାମ ହୁଇ ବଢ଼ୁଛି, ଏହାରି ଉପରେ ଆଜି ଇଏ ହେଉଛି ଆମର ଟେଲର। ୟା ପରେ ଫିଲ୍ମ ପଡ଼ିବ, ଗାଁ ଗହଳିକି ଯିବୁ, ପଞ୍ଚାୟତକୁ ଯିବୁ, ସବ୍ଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ସାରା ରାଜ୍ୟରୁ ଡାକି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ଲକ୍ଷେ ଲୋକ ଆଣି ଗୋଟେ ବିରାଟ ମିଟିଂ କରାଯିବ। ଏ ଆଇନ ଶୃଙ୍ଖଳା ବିଫଳ। ଭାଇନା ଆଉ ଗୋଟେ ପ୍ରସଙ୍ଗ,